ରିସର୍ଚ୍ଚ କିଚେନ୍ କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସେଥିରେ ଛତୁଆର ଚକୁଳି ରେସିପି ସେୟାର କରିବି। ଛତୁଆଟି ଦେହ ପକ୍ଷରେ ବହୁତ ସ୍ୱାସ୍ଥ୍ୟକର ହୋଇଥାଏ, ବହୁତ ହେଲ୍ଦି ହୋଇଥାଏ ଏବଂ ଛତୁଆ ତ ନର୍ମାଲି ପିଲାମାନେ ହେଉ କିମ୍ବା ବୃଦ୍ଧ ଲୋକମାନେ ହେଉ ସକାଳ ଜଳଖିଆରେ ନେଇଥାନ୍ତି। ଯଦି ଆପଣଙ୍କୁ ଛତୁଆ ସେହିପରି ଖାଇବା ପସନ୍ଦ ନୁହଁ ତେବେ ଛତୁଆରେ ବନାନ୍ତୁ ଏହିପରି ସ୍ୱାଦିଷ୍ଟ ଚକୁଳି। ତେବେ ଚାଲନ୍ତୁ ଡେରି ନକରି ପ୍ରସ୍ତୁତ କରିବା ଆମର ଛତୁଆ ଚକୁଳି ରେସିପି। ତେବେ ତା ଆଗରୁ ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିନିଅନ୍ତୁ। ସବସ୍କ୍ରାଇବ୍ କରିଲା ବେଳେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆଜି ରେସିପି ଆମର ଷ୍ଟାର୍ଟ କରିବା। ଛତୁଆ ଚକୁଳି ବନାଇବା ପାଇଁ ଏଠି ମୁଁ ଏସବୁ ସାମଗ୍ରୀ ରଖିଛି। ଏଠି ମିଳୁଥିବା ଛତୁଆକୁ ରଖିଛି, ଇଏ ନର୍ମାଲି ଅଙ୍ଗନବାଡ଼ିରେ ସରକାରଙ୍କ ତରଫରୁ ମାଗଣାରେ ମିଳିଥାଏ। ଛୋଟ ଶିଶୁମାନଙ୍କ ପାଇଁ ଏବଂ ପ୍ରସୂତି ମାଆମାନଙ୍କ ପାଇଁ ଏହି ଛତୁଆ ମିଳିଥାଏ। ଛତୁଆଟି ବହୁତ ସ୍ୱାସ୍ଥ୍ୟକର ହୋଇଥାଏ ଏବଂ ହେଲ୍ଦି ମଧ୍ୟ ହୋଇଥାଏ। ତେବେ ଏଠି ମୁଁ ଛତୁଆ ଚକୁଳି ବନାଇବା ପାଇଁ ଏଠି ମୁଁ ଛତୁଆ ରଖିଛି। ଆପଣମାନେ ଯଦି କହିବେ ଏ ଛତୁଆର ରେସିପି ମଧ୍ୟ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ସ୍ୱାଦ ଅନୁସାରେ ଲୁଣ ରଖିଛି, କିଛି ପାନ ମହୁରି ରଖିଛି, କ୍ଷୀରର ସର ଏଠି 2 ଚାମଚ ରଖିଛି। ସର ଯେଉଁଟାକି ଆମେ ନର୍ମାଲ କ୍ଷୀର ସିଝିଲା ବେଳେ ଉପରେ ତା'ର ସର ପଡ଼ିଥାଏ ସେହି ସରକୁ ମୁଁ ଏଠି 2 ଚାମଚ ରଖିଛି ଏବଂ ବହଳିଆ ସରଟି ନେଇଛି। ସିଝା କ୍ଷୀର ଏଠି ମୁଁ ଛୋଟ ଗ୍ଲାସ୍ରେ ଗ୍ଲାସ୍ ନେଇଛି। ଏଠି ମୁଁ ଗୋଟା ଗୁଡ଼ ରଖିଛି, ରିଫାଇନ୍ ତେଲ ମଧ୍ୟ ରଖିଛି। ତ ପ୍ରଥମେ ଆମେ ଏହି ଗୁଡ଼କୁ ମେଲ୍ଟ କରି ନେବା, ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି। ସେହି ବାଉଲ୍ରେ ମୁଁ ଏହି ଗୁଡ଼କୁ ପକାଇ ଦେଉଛି। ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଚିନି ଅପେକ୍ଷା ଗୁଡ଼ଟି ବହୁତ ସ୍ୱାସ୍ଥ୍ୟକର ହୋଇଥାଏ। ଏବେ ଆମେ ସେଥିରେ 2 ଗ୍ଲାସ୍ ପାଣି ଦେବା। ଏଠି ମୁଁ 2 ଗ୍ଲାସ୍ ପାଣି ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଦେଖିପାରୁଥିବେ ଏହିପରି ମିକ୍ସ କରିଦେଇଛି ଏବଂ ସେଇଥିରେ ମୁଁ ଛତୁଆକୁ ପକାଇ ଭଲ ଭାବରେ ଗୋଟେ ବେଟର୍ ପ୍ରସ୍ତୁତ କରିବି। ତ ଏହିପରି ଅଳ୍ପ ଅଳ୍ପ ଛତୁଆ ପକାଇ ନେଇ ଆକୁ ଗୋଳେଇ ନେବେ। ତ ଏଠି ମୁଁ ଛତୁଆ 2 କପ୍ ପକାଇ ଦେଇଛି, ଆକୁ ମୁଁ ଭଲ ଭାବରେ ଗୋଳେଇ ନେବି ଏହିପରି ଭାବରେ। ତ ଏହିପରି ବେଟର୍ ବହଳିଆ ରଖିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣ ଦେବେ। ଲୁଣ ପକାଇ ସାରିଲା ପରେ ପାନ ମହୁରି ପକାଇ ନେବା। ଏବେ ଆମେ ରଖିଥିବା କ୍ଷୀରର ସର ବା ମଲାଇକୁ ପକାଇ ନେବା। ଲାଷ୍ଟଲି ଏବେ ଆମେ ସିଝା କ୍ଷୀର 1 ଗ୍ଲାସ୍କୁ ପକାଇ ଦେବା। କ୍ଷୀର ଏବଂ ମଲାଇ ପଡ଼ିବା ସହିତ ପିଲାମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ ଏବଂ ସେମାନଙ୍କ ଦେହ ପକ୍ଷରେ ମଧ୍ୟ ବହୁତ ସ୍ୱାସ୍ଥ୍ୟକର। ତ ଦେଖିପାରୁଥିବେ ଏହିପରି ବେଟର୍ଟି ହୋଇଗଲା। ଏବେ ଆମେ ଚକୁଳି ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଗୋଟେ ତାୱା ରଖିଦେଇଛି। ସେହି ତାୱାରେ କିଛି ତେଲ ପକାଇ ତାକୁ ଚାରିଆଡ଼େ ଗ୍ରେସ୍ କରିନେବି। ତ ଏଠି ମୁଁ ତାୱାଟି ଗ୍ରେସ୍ କରି ଗରମ କରିଦେଇଛି। ଏବେ ଆମେ ସେଥିରେ କିଛି 1 ଡଙ୍କି ବେଟର୍ ପକାଇ ତା'ର ଗୋଟେ ଚକୁଳି ପ୍ରସ୍ତୁତ କରିବା ଗୋଲ୍ ସେପ୍ରେ। ତ ଏଠି ମୁଁ ଚକୁଳି ପ୍ରସ୍ତୁତ କଲି। ଏବେ ଆମେ ପୁଣି ଥରେ ତା'ର କଡ଼ରେ କିଛି ତେଲ ଦେବା, ଯାହାଫଳରେ ସେ ଶୀଘ୍ର ପିଠାଟି ଉଠିବ। ତ ଏଠି ଆମର ତେଲ ମୁଁ ଦେଇ ଚାରିପଟେ ଖେଳେଇ ଦେଇଛି। କିଛି ସମୟ ପରେ ଆମର ଗୋଟେ ପଟ ସାଇଡ଼୍ ପିଠା ହୋଇଗଲାଣି, ଏବେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଦେଖିପାରୁଥିବେ ଏହିପରି ଭାବରେ ଓଲଟେଇବେ। ପିଠାଟି ବନାଇବା ବହୁତ ଇଜି ହୋଇଥାଏ ଏବଂ ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ପୁଣି ଆମେ ଆରପଟ ସାଇଡ଼୍କୁ ସେକିବା ପାଇଁ କିଛି ତେଲ ଦେଇନେବା ତା କଡ଼ରେ। ତ ଏଠି ଆମର ପିଠାଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ସେମ୍ ପ୍ରୋସେସ୍ରେ ବାକି ତକ ପିଠାଗୁଡ଼ିକୁ ବନାଇବା। ତ ସେଥିପାଇଁ ଏହିପରି ଭାବରେ ପୁଣି 1 ଡଙ୍କି ବେଟର୍ ପକାଇ ଚକୁଳି କରିନେବା। ପିଲାମାନେ ନର୍ମାଲି ପାଣିରେ ଛତୁଆ ଗୋଳେଇ ଖାଇବାକୁ ପସନ୍ଦ କରିନଥାନ୍ତି, ତେବେ ଆପଣମାନେ ଏହିପରି କରନ୍ତୁ, ପିଲାମାନଙ୍କୁ ବହୁତ ଭଲ ଲାଗିବ ଖାଇବା ପାଇଁ ଏବଂ ବହୁତ ହେଲ୍ଦି ମଧ୍ୟ ହେବ ଏହି ପିଠେଇ ରେସିପିଟି। ତ ନିଶ୍ଚୟ ଏହି ଚକୁଳି ପିଠା ବନାନ୍ତୁ ଛତୁଆରେ। ତ ଏଠି ମୋର ଆଉ ଗୋଟେ ପିଠା ମଧ୍ୟ ହୋଇଗଲା। ଏହିପରି ଭାବରେ ମୁଁ ସବୁତକ ପିଠାକୁ ବନାଇ ଦେଇଛି। ଏବେ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ପିଠା ବନାଇ ରଖୁଛି, ଦେଖିପାରୁଥିବେ
केते शीघ्र मुठी बनई दउ छी गोटे परे गोटे पिठे। तो एठी हमर प्रस्तुत हे गेला साटू पिठा बा छतुआ चकुली पिठा। तो आशा करू छी आज रेसीपी आपन को बहुत यूजफुल लगी थी। जदि मोर यह पिठा रेसीपी आपण मन को बहुत यूजफुल लगी थाए तेबे आपण माने अधिक रु अधिक शेयर करंतु मोर यह रेसीपी चैनल को एवं आपण जदि नुआ थांती तेबे लाइक शेयर सब्सक्राइब कर दिंतु। आशा करूछे आपण मन को बहुत भल लगी थी। तो मुझे पुणी आसबी यहीपरी नुआ नुआ रेसीपी वीडियो धरी से पर्यंत रहुछे। धन्यवाद।